हाय फ्रेंड्स, नमस्कार। जय जगन्नाथ। मु पूजा गोटे फ्रेश ब्लॉग को आपन समस्त मो चैनल रे वेलकम करछी। तो आपन देखि परते मु लुकटा केमती हिची आज पूरा नाइटी रे। कथा कोन कि माने आज से दिन माने को काम भी करबे इच्छा होयनी आउ ब्लॉग भी करने को इच्छा होयनी। तो मु आज सकाळ गोटे माने गोटे भी वीडियो क्लिक करिनि ही। तो एबे जाउची वीडियो करबा ভিডিও করবে মানে কোন রিলস আজ টিকে বনেবা। তো চলন্তু মু রিলস পাই এবে জাস্ট রেডি হি আসুছি। তারপরে আপন মানকু দেখাইব যে আজ মানে কো লুক রে মু রিলস করিবি। তো চ্যানেল চলন্তু জলদি জলদি ফাইনালি আমি রেডি হই যাব। কাহিনকি না টোটাল শোইছি, বর্তমান বাজিছি 2:30 পাখা পাখি গেলা। তো সি এবে শোইছি, আপন মানে দেখি পারতিবি। ସେଥିପାଇଁ ମୁଁ ଲାଇଟ୍ ବି ଅଫ୍ କରିଦେଇଛି। ମୁଁ ଆଉ ଏପଟେ ରୁମ୍ରେ ଅଛି, ଆଉ ରାଙ୍କେ ବି ନାହାନ୍ତି। ତ ଯଦି ସେ ଉଠିପାରିଲା କହିଲେ ସେ କାନ୍ଦିବ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଜଲ୍ଦି ଜଲ୍ଦି ରିଲ୍ସ ବନେଇକି ମୁଁ ଆପଣଙ୍କ ପାଖକୁ ଆସୁଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ରେ ଏବେ ଯାଏଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ ଟିକିଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଥ୍ୟାଙ୍କ ୟୁ, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଆଉ ମୁଁ ଜଲ୍ଦି ଜଲ୍ଦି ଯାଇକିନା ଏବେ ଯାଇକିନା ଏବେ ଆସିବି। ମୁଁ ହେଇଛି, ମୋର ଉଠିଲାଣି ହତା ଜୋତା ଅଛି। ତମେ ଏବେ ହେଇଛି, ମୁଁ ତ ଆଉ ଥରେ ଉଠିଲାଣି ଯେ ଆଇ ପୁରା କେତେ ଜଲ୍ଦି ପଡ଼ିଯାଉଛି ନାଇଁ କି 15 ଦିନ ଯାଉନି ପଡ଼ିଯାଉଛି କରିବା ଏଇଟା। ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଆଉ ମୋ ଭିଡ଼ିଓ ପାର୍ଟନର ବି ରେଡ଼ି ପୁରା। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ମୋର ଲୁକ୍ଟା କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ହେଉଛି ବୋଉଙ୍କର ପାଟଟା, ଏଇଟା ପୁରା ହାଲକା, ପୁରା ଦେଖିପାରୁଛି ଆର ସ୍ମୁଥନେସ୍ ପୁରା ବହୁତ ଭଲ ଲାଗୁଛି। ତାଙ୍କର ଖାଲି ବ୍ଲାଉଜ୍ଟା ମୋତେ ଫିଟିଂ ଆସିଲାନି, ଅଦରୱାଇଜ୍ କେମିତି ଲାଗୁଛି ମୋତେ କିଛି ବି ମାନେ ପ୍ଲାନିଂ ନଥିଲା ଯେ ଆଜି ରିଲ୍ସ ପାଇଁ ବ୍ଲଗ୍ କରିବି ବୋଲି। କଥା କ'ଣ କି ଆଜି କ୍ଲାଇମେଟ୍ଟା ଦେଖିପାରୁଥିବେ ବହୁତ ସୁନ୍ଦର, ମାନେ ମାନେ ପୁରା ମେଘୁଆ କ୍ଲାଇମେଟ୍ଟା। ଆଉ ପଛରେ ଦେଖନ୍ତୁ ଟ୍ରେନ୍ ବି ଆସୁଛି ଦେଖିପାରୁଥିବେ ଆମର ଏଇଠି, ମାନେ ବାଡ଼ି ପଟଟା ଟ୍ରେନ୍ ଲାଇନ୍ ଯାଇଛି। ତ ଚାଲନ୍ତୁ ଆମେ ରିଲ୍ସ ଷ୍ଟାର୍ଟ କରିବା। ଆଉ ରିଲ୍ସରେ ଯେଉଁଟା ଜଣା ହେଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଆସିଛୁ ମାନେ ରିଲ୍ସ ପାଇଁ ଏଇଠି। ମୁଁ କେବେ ଆସିନଥିଲି, ବାହାରେ ଯାହା କରୁଥିଲି। ତ ଆଜି ଟିକେ ମାନେ ଭିଡ଼ିଓ ପ୍ଲେସ୍ ଟିକେ ଚେଞ୍ଜ କରିବାର ଥିଲା, ତ ଏପଟକୁ ଆସିଛୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ପୁରା ଖୋଲା ଏରିଆଟା ମାନେ ବିଲଟା, ଆଉ ଏ ସାଇଡ଼୍ରେ ଏମିତି ସବୁ କିଆ ବୁଦା ସବୁ ଅଛି। ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ମାନେ ଆମ ଘର ବାହାର ପଟଟା ଏମିତି ଅଛି ସବୁ। ଏଇ ତମର ଚାଲିଲା ସରିଲା କି ଗୀତ ସରିଲା କି? ତ ମୁଁ ସବୁଦିନେ ଏଇ ଜାଗାରେ ଭିଡ଼ିଓ କରେ ଯେଉଁଠି ଦେଖାଉଛି ଏଇ ଏଇଠୁ ଏତିକି, ମାନେ ଏଇଠି ଗୋଟେ ରାସ୍ତା ଯାଇଛି ଆମ ଘରକୁ। ତ ଏଇ ଜାଗାରେ ଭିଡ଼ିଓ କରେ, ଅଦରୱାଇଜ୍ ସେଇଠି ଭିଡ଼ିଓ କରେ ଯେଉଁଠି ମୁଁ ଦେଖାଉଛି। ଆଉ କିଛି ମାନେ ପ୍ଲେସ୍ ଚେଞ୍ଜ ହେଇନଥିଲା, ତ ଏଇଠିକି ଆଜି ଆସିଛୁ ଏଇ ଆଗ ପଟକୁ। ପୁରା ଖୋଲା, ଆଉ ପୁରା କ୍ଲାଇମେଟ୍ଟା ବି ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି, ତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଖାଲି ଟିକେ ଡର ଅଛି ଯେ ଡୁଡ଼ୁଲ୍ ଯେମିତି ନ ଉଠି ପଡ଼େ, କାହିଁକିନା ପାପା ନାହାନ୍ତି ତ ତା ପାଖରେ, ସେଥିଲାଗି ଯଦି ଉଠି ପଡ଼ିବ କହିଲେ ସେ କାନ୍ଦିବ। ଇଆଡ଼େ ମୁଁ ଏପଟେ ଅଛି, ଆଉ ମୋତେ ଶୁଭେ ଯାଆନ୍ତି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ହଁ ବାସ୍ ଏଇ ଭିତରେ କରିବା 1 2 3 4 କରୁନୁ ସେଇଟାରେ କର।
ଛାଡ଼ି ଯିବା ଭିଡିଓ କରିବାକୁ ନାଇଁ ସିଆଡ଼େ ପୁରା ସେ ହୁଡ଼ା ଫୁଡ଼ା ସବୁ ଅଛି ସବୁବେଳେ ଗୋଟେ ଜାଗାରେ କେତେ ଭିଡିଓ କରିବା ଆରେ ସିଆଡ଼େ କହି କହି ଏଇଠୁ ମତେ ଏଇଠି ଜାଣିଲ ଆଗରେ ଇଆଡୁ ସିଆଡୁ ଜେଲ କଲ ମତେ କଣ କହିଲ ସିଆଡ଼େ ଯିବା ଚାଲ ସିଆଡ଼େ ନାଇଁ ସିଆଡ଼େ ନାଇଁ ସିଆଡ଼େ ଏଇଠି କର ଏଇଟା ପୁରା ଓଲ୍ଡ ହେଇ ଅଛି ପଡ଼ିକି ଗୋଡ ହାତ ଭାଙ୍ଗିଲେ ଦେବ ହେ ମା ଏଇଟା ଓଲ୍ଡ ହେଲେ ନିଉ ଚାଲ ଆସ ନାଇଁ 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 ସିଆଡ଼େ ଜାଣ ଏଇଠି କର ଆସ ଏ ହୁଡ଼ାରେ ଗୋଡ ମୋଡି ମୋଡି ହେଇଛି ସମାନ କିଛି ନାଇଁ ପଡ଼ିଆଟା କରିବା ନାଇଁ ନାଇଁ ଏଇଠି କର ଏଇଠି ଯିବୁ କର ବୁଲବାଲ ବ୍ଲଗର କିଛି ଲାଭ ନାହିଁ ବାୟା ହେଲ ନା ବୋଉ ପିଲାଟା ଡାକୁଛନ୍ତି ସିଆଡ଼େ ଯିଏ ଆଉ ପୁଣା ହେଲେଣି ଆଗ ନୂଆ ବୋଉ ପିଲା ଯେ ପୁଣା ହେଇନି ବର୍ଷେ ବାହା ହେଇକି ତିନି ବର୍ଷ ହଉ ତିନି ବର୍ଷ ହଉ କି ଆଠ ବର୍ଷ ହେଇଯାଉ ବୋଉ ତ ନା କଣ ଏବେ ଯିଏ ଯା ଘରୁ ଝିଅ ହରି ଆଉ ରିଲ୍ ସବୁ ହେଇଛି ଯାଇକି ମାନେ ଇନଷ୍ଟାଗ୍ରାମ ଆଇଡିରେ ଯାଇକି ସର୍ଚ୍ଚ ଆଉଟ୍ କରିବେ ଆଉ ଲିଙ୍କ ଅଛି ସେଇଥିରେ ସେଇଥିରୁ ଦେଖିବେ ଆଉ ଭିଡିଓ ସବୁ କେମିତି ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ ଫାର୍ଷ୍ଟ ମୋ ଲିଙ୍କ କହିସାରେ ତାପରେ ତମ ଲିଙ୍କ କହିବ ସେ ଲିଙ୍କ ମୁଁ ଦେଇଦେବି ମାନେ ଡେସ୍କ୍ରିପସନ୍ରେ ସେଇଟା ଆପଣମାନେ ଚେକ୍ କରିକିନା ଦେଖିପାରିବେ ଆଉ କମେଣ୍ଟରେ ନିଶ୍ଚୟ କହିବେ ଯେ କେମିତି ହେଇଛି ସବୁ ରିଲ୍ସ ଆଉ ଯଦି ପୁଣି ଆଉଥରେ ରିକ୍ୱେଷ୍ଟ ଆସିଲେ ଦେନ୍ ମୁଁ ପୁଣି ଗୋଟେ ଭ୍ଲଗ୍ କରିବି ରିଲ୍ସ ଉପରେ ନେଇକି ତ ଚାଲନ୍ତୁ ଏବେ ଯିବା ଘରକୁ ଦେଖିବା କ'ଣ ହେଉଛି ଲିଙ୍କ ହେଉଛି ମନୀଷା ପଣ୍ଡା 003 ସାର୍ ହଉ ଠିକ୍ ଅଛି ଏଇଟା କିଏ ହେଲେ ସର୍ଚ୍ଚ କରିବନି ହେଲା ସର୍ଚ୍ଚ କରିଦେବ ଟିକେ ଆଉ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦୁଇ ଜଣଙ୍କର ଆମର ମିଳିଯିବ ଦେଖିକି ଟିକେ ଲାଇକ୍ କମେଣ୍ଟ ଟିକେ ଛୋଟ ଛୋଟ କମେଣ୍ଟ ଟିକେ ଦେଇଦେବେ ଛୋଟ ଛୋଟ ହେଲେ ଛୋଟ ଛୋଟ ମାନେ ହାର୍ଟ ଗୋଟେ କିଛି ଗୋଟେ ଇମୋଜି ଗୋଟେ ଦେଇଦେବେ ଆଉ ଆକୁ ବ୍ଲକରେ ସପୋର୍ଟ କରନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ ସବୁ ଧୁପ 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 କରୁଛ ନା କମେଣ୍ଟ କରିବାକୁ ଜମା ବି ଭୁଲିନି ସେ ଚାଲ ସେ ବି ପଳେଇଲେ ଟାଟା ବାଏ ବାଏ ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲକ ନେଇକି ଆସିବୁ ଯେଉଁଟାକି ରିଲ୍ସ ଉପରେ ତ ଚାଲନ୍ତୁ ଏବେ ଯିବା ଆଉ ରିଲ୍ସ ସବୁ କେମିତି ହେଇଛି କ'ଣ ହେଇଛି ସେଇଟା କହିବାକୁ ଜମାରୁ ବି ଭୁଲିବେନି ତ ଚାଲନ୍ତୁ ଆଉ ମୋର ଗେଟଅପ୍ଟା କେମିତି ହେଇଛି ମୋତେ କହିବେ ତ ଇନଷ୍ଟାଗ୍ରାମରେ ମୋର ଆଇଡି ହେଉଛି ପ୍ରିନ୍ସି ପୂଜା ରାଣୀ ଅଛି ସେଇଟାକୁ ଆପଣମାନେ ସର୍ଚ୍ଚ କରିକିନା ମୋର ଆଇଡି ପାଖରେ ପହଞ୍ଚି ପାରିବେ ଆଉ ଦେଖିବେ ମୋର ତ ମାନେ ପବ୍ଲିକରେ ଅଛି ତ ଦେଖନ୍ତୁ ଦେଖିକିନା ମୋତେ ନିଶ୍ଚୟ କହିବେ ତ ଚାଲୁ ବାଏ ବାଏ ଟାଟା ସି ୟୁ ତ ମୋର ରିଲ୍ସ ଫିଲ୍ ସବୁ ସରିଗଲା କିନ୍ତୁ ଡୁଡ଼ୁଲ୍ ଏବେ ଯାଏଁ ଶୋଇଛି ତ ସେଇଥିଲାଗି ମୋତେ ଟିକେ ଡର ଥିଲା ଯେ ଡୁଡ଼ୁଲ୍ କାଳେ ଉଠି ପଡ଼ିବ କି କ'ଣ କିନ୍ତୁ ସେ ଉଠିନି ଜମାରୁ ବି ଆଉ ମୋର ସବୁ ହେଇଛି ବର୍ତ୍ତମାନ ହେଇଛି 3:50 ମାନେ 4 ବି ହେଇନି ଆମର ସବୁ କାମ ସରିଗଲା ଚାଲନ୍ତୁ ଦେଖିବା କେମିତି ହେଇଛି କ'ଣ ହେଇଛି ସବୁ ରିଲ୍ସ ମୋର ଇନଷ୍ଟାଗ୍ରାମରେ ଯାଇକି ଦେଖିବେ ଆଉ ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ ମୁଁ ଏଇଠି ମାନେ ଡିସ୍କ୍ରିପସନ୍ରେ ଦେଇଦେବି ଆପଣମାନେ ସର୍ଚ୍ଚ କରିକିନା ପ୍ଲିଜ୍ ଟିକେ ଦେଖିବେ ଆଉ ସପୋର୍ଟ ନିଶ୍ଚୟ ମିଳିବେ ଥ୍ୟାଙ୍କ ୟୁ